ସେ ଟୋକା କ'ଣ ତାକୁ ଏମିତି କଲା ଯେ ରାତି ଅଧାରକୁ ନେଇକି ପଳାଇଗଲା। ଯେଉଁଠି ନିଆଁ ଜଳୁଥିଲା ନିଆଁ କୁଳିଆ ବନ୍ଦ ହେଉଛି ସେଇ ସମୟରେ ସେ ଫେର ଘିଅ ଢାଳୁଛନ୍ତି। ବିଧିର ଯେମିତି ବିଧିର ବିଧାନ ପଣ୍ଡିତ ଆସିକି ପୂଜାପାଠ ଭଲ ମନ୍ଦ କରିକି ଆମର ଶୁଦ୍ଧିକ୍ରିୟା କାମ କରି ଆମେ ବାହାଘର ନା ଶୁଦ୍ଧିକ୍ରିୟା କରି ଆମର କାମ ସରିଗଲା। ଯାହା ହଉ କାଲି ରୋଷେଇ ଖାଇବା ପିଇବା ଭଲ ମନ୍ଦ କରୁଛନ୍ତି ସବୁ ଲୋକ ଆମର ବନ୍ଧୁବାନ୍ଧବ ଆସିକି ପ୍ରେମ ବିଭାଗ ନା ପ୍ରେମ ବିଭାଗ ଯେମିତି କରାଯାଏ ସେଭଳିଆ କରାଯିବା କଥା। ତାକୁ ଟିକେ ସମର୍ଥନ କରିବା କଥା, ପରିବାରକୁ ନେଇକି କରିବା କଥା, କିନ୍ତୁ ପରିବାର କିଛି ନ କହି ଖାଲି ଲୋକ ଲଜ୍ଜିତ କରିବା କଥା ସେଇ ଜିନିଷଟାକୁ ଆମେ ସମର୍ଥନ କରୁ। ମୋ ନାଁ ବାବୁରାମ ମଲ୍ଲିକ, ମୋ ଝିଆରୀ ସିଏ ମୋ ଭାଇର ଝିଅ, ମୋ ଭାଇ ନାଁ ହେଲା ଲକ୍ଷ୍ମୀନ୍ଦର ମଲ୍ଲିକ, ତାର ସାନ ମଝିଆ ଝିଅ। ସିଏ ପିଲା ସାଙ୍ଗରେ ଯେଉଁ ଅନାମ ପୁଅ ବାବୁଆ ସାଙ୍ଗରେ ତାର କ'ଣ ସମ୍ପର୍କ ଥିଲା ଆମେ ଜାଣିନୁ। ସେ ଥରେ ମଝିରେ ପଳାଇ ଯାଇଥିଲା, ଆମେ ତାକୁ ନେଇକି ଆସିଲୁ, ନେଇକି ଆସି ଘର ରଖିକି ବୁଝାବୁଝି କଲୁ, ବୁଝାବୁଝି କଲେ ସବୁ ସଚେତନ ଆମର ଠିକ୍ ରହିଲା। ତାପରେ ସେ ଟୋକା କ'ଣ ତାକୁ ଏମିତି କଲା ଯେ ରାତି ଅଧା ତାକୁ ନେଇକି ପଳାଇଗଲା। ନେଇକି ଗଲା ପରେ ଆମେ ସବୁ ନ୍ୟୁଚାଲ ରହିଲୁ, ଯାହା ଯାହା ଗଲା ଗଲା ଆମେ ଚୁପଚାପ ରହିଲୁ। ମାସେ ହେଇନି ସେ ଆମ ଘର ଆଗରେ ଡିଜେ ବଜାଇ ମାଇକ୍ ବଜାଇ ବସ୍ ବକ୍ସ ଯେ କ'ଣ ବାଣ ଫୁଟେଇ ନେଇକି ସେ ଗଲା ଆମ ଦେହରେ କଲାନା ସେ ଜିନିଷ ଆମ ବିରୋଧୀ ଘରେ ନେଇକି ସେ ମଙ୍ଗୁଳି ଗଲା। ତାର ଭାଇ ଭାଇ ଭଗାରୀ ମଉଳା ପତ୍ର ମାମୁଁ ସବୁ ପ୍ରକାର ଅଛନ୍ତି, ତାଙ୍କ ଘରେ ନ କରି ଆମରି ବିରୋଧୀ ଘରେ ସେ ଗଲା, ଯାହାଫଳରେ ଆମ ମନରେ ବହୁତ ଆଘାତ ହେଲା। ଯେଉଁଠି ନିଆଁ ଜଳୁଥିଲା ନିଆଁ କୁଳିଆ ବନ୍ଦ ହେଉଛି ସେଇ ସମୟରେ ସେ ଫେର ଘିଅ ଢାଳୁଛନ୍ତି, ଯାହାଫଳରେ ଆମକୁ ବହୁତ ଆଘାତ ଲାଗିଲା। ଲାଗିଲା ପରେ ଆମେ ବାଧ୍ୟ ହେଇକି ଚିନ୍ତା କଲୁ କ'ଣ କରିବୁ। ତାପରେ ଆମ ଘର ପାଖରୁ 200 ମିଟର ଦୂର ଆମକୁ କିଡ଼ସ ଚାଇସ୍ କମେଣ୍ଟ ଭଲ ମନ୍ଦ ସବୁ ସେମାନେ କରୁଛନ୍ତି, ଯାହାଫଳରେ ଆମକୁ ଦେହ କଲାନି। ଆମେ ସବୁ ଭାଇମାନେ ବସିକି ଗୋଟେ ଆଲୋଚନା କଲୁ, ଆଲୋଚନା କଲା ପରେ ଆମେ ଚାହିଁଲୁ ଯେ କ'ଣ କରିବା, ଝିଅକୁ ସୁଧିଆ ଝିଅ ସାଙ୍ଗରେ ଆମର କୌଣସି ସମ୍ପର୍କ ରଖିବାର ନାହିଁ, ସେମାନେ ସିଏ ବନ୍ଧୁ ସାଙ୍ଗରେ ଆମର କୌଣସି ଲୋଳା ସମ୍ପର୍କ ରଖିବାର ନାହିଁ, ଆମେ ତାକୁ ପୁରା ସ୍ଥିର ମାନେ କାଟିଦେବୁ, ଆମର କିଛି ନାହିଁ। ଆମେ ଯାଇ ପଣ୍ଡିତ କତିରେ ବୁଝିଲୁ, ପଣ୍ଡିତ କତିରେ ବୁଝିଲା ପରେ ପଣ୍ଡିତ ଆମକୁ ସଜେସନ୍ ଦେଲା ଠିକ୍ ଅଛି, ତୁମେ ଚାହୁଁଛ ତାହେଲେ ଜୀବନଟା ସୁଧି ହୋଇପାରିବ, କିଛି ଅସୁବିଧା ନାହିଁ। ଆମେ ବି ଚିନ୍ତା କଲୁ, ସବୁ ପ୍ରକାର ଚିନ୍ତା କଲୁ, ଦେଖିଲୁ ଯେ ବର୍ତ୍ତମାନ ପାଇଁ ଭାଦ୍ରବ ମାସ, ଯାହାଫଳରେ ଆମ ହିନ୍ଦୁ ଧର୍ମର ବାହାଘର କୌଣସି ବାହାଘର ନାହିଁ, କିନ୍ତୁ ସିଏ ତାଙ୍କର କୌଣସି କଥା ନ ଶୁଣିକି ଗୋଟେ ଜିଦିରେ ସେମାନେ କ'ଣ କଲେ ଭାଦ୍ରବ ମାସରେ ମୁସଲିମଙ୍କ ବାହାଘର, ତେଣୁ ସେ ମୁସଲିମ ବାହାଘର ହିସାବରେ ସେମାନେ ବାଣ ବଜାଇ ଫୁଟେଇ ଫାଟେଇକି ବାହାଘର ତାଙ୍କର ଯୋଗାଯୋଗ କଲେ। ସେଥିପାଇଁ ଆମେ ବହୁତ ଲଜ୍ଜିତ ହୋଇଗଲୁ, ଲଜ୍ଜିତ ହେଲା ପରେ ବାଧ୍ୟ ହେଇକି ଆମେ ଶୁଦ୍ଧି ହେଲୁ, ଶୁଦ୍ଧି ହେଇକି ଆମ ପରିବାର ଯାହା ହେଉ ସମସ୍ତେ ଭାଇମାନେ ବସି ଯାହା ଶୁଦ୍ଧି ହେଲୁ। ଶୁଦ୍ଧିର ଯେମିତି ବିଧିର ବିଧାନ ପଣ୍ଡିତ ଆସିକି ପୂଜାପାଠ ଭଲ ମନ୍ଦ କରିକି ଆମର ଶୁଦ୍ଧିକ୍ରିୟା କାମ କରି ଆମେ ବାହାଘର ନା ଶୁଦ୍ଧିକ୍ରିୟା କରି ଆମର କାମ ସରିଗଲା। ଯାହା ହଉ କାଲି ରୋଷେଇ ଖାଇବା ପିଇବା ଭଲ ମନ୍ଦ କରୁଛନ୍ତି ସବୁ ଲୋକ ଆମର ବନ୍ଧୁବାନ୍ଧବ ଆସିକି ସମାଜ ପାଇଁ ଏତିକି ଭଲ ବାଟ ଗଲା। କ'ଣ ପାଇଁ ଯେ ମୁଁ କହୁଛି ଯେ ଏଇ ଯେଉଁ କେସ୍ଟା ସେ କରିଛି ଘର ପାଖରେ, ତାହେଲେ ଦାଦା ଦାଦା ଝିଅ ବାପା ଝିଅ ମାନେ ପିସା ଝିଅ ଆକୁ ତାକୁ ନେଇକି ସମୟ ଯିଏ ଚାହିଁବ ତାକୁ ଭଲ ପାଇକି ବାହା ହୋଇପାରିବ, ସେଇଟା କ'ଣ ଠିକ୍ କଥା? ତାପରେ ଆମେ ଦେଖୁଛୁ ତା ତଳ ତା ତଳକୁ ଯେଉଁ ପିଢ଼ି ରହିଲା, ଧର ମୋଦି ତା ତଳକୁ ତା ଭଉଣୀ ରହିଲା, ତା ତଳ ଆଉ ତଳ ରହିଲା, ସେ ପିଢ଼ି ପାଇଁ ସବୁବେଳେ ମନେ ରଖିବେ ଯେ ପ୍ରକୃତରେ ମୋ ଦାଦା ବାପା ଏହା ଏହା କେସ୍ କରିଥିଲେ ଜୀବନତା ସୁଧୀର, ଯାହାଫଳରେ ତାଙ୍କ ମନ ଭିତରେ ଭୟ ଆସିବ। ଯେମିତି ପ୍ରେମ ବିଭାଗ ନା ପ୍ରେମ ବିଭାଗ ଯେମିତି କରାଯାଏ ସେଭଳିଆ କରାଯିବା କଥା, ତାକୁ ଟିକେ ସମର୍ଥନ କରିବା କଥା, ପରିବାରକୁ ନେଇକି କରିବା କଥା, କିନ୍ତୁ ପରିବାର କିଛି ନ କହି ଖାଲି ଲୋକ ଲଜ୍ଜିତ କରିବା କଥା ସେଇ ଜିନିଷଟାକୁ ଆମେ ସମର୍ଥନ କରୁ।